ତାଙ୍କୁ 28 ବର୍ଷ ଲାଗିଗଲା। 28 ବର୍ଷରେ ସେ ପାନୀୟ ଜଳ ସମସ୍ୟାର ସମାଧାନ କରିପାରିଲେନି, ତାଙ୍କର ଇଚ୍ଛା ନଥିଲା, ଆନ୍ତରିକତା ନଥିଲା, ସେଇଥିପାଇଁ କରିପାରୁନଥିଲା, ଆପଣ ଭାବୁଛନ୍ତି? ସାରେ ସାରେ 25 ବର୍ଷ ହେଇଗଲା ସାରେ, ପାଣି ଟିକେ ଦେଇପାରିଲେନି, କି ରୋଡ଼ ଟିକେ ଦେଇପାରିଲେନି, କରେଣ୍ଟ ଦେଇପାରିଲେନି ସାରେ, ଆପଣମାନେ ମୁଁ କେମିତି ବଞ୍ଚିବି ସାରେ, ଆମର ଘର କୁଟୁମ କେମିତି ବଞ୍ଚିବି, ମୋର ଗାଁ କେମିତି ବଞ୍ଚିବି ସାରେ, ମୁଁ ସେଥିରେ ବହୁତ ବହୁତ କଷ୍ଟ ମୁଁ ଅଛି ସାରେ। ମୁଁ ଆହୁରି ଏଇ ମାସେ 10 ଦିନ ଭିତରେ ମୁଁ ଆହୁରି ଯାଦବ ଖୋଜିବାକୁ ବାଧ୍ୟ ସାରେ, ମୁଁ ଆହୁରି ଯାଉଛି ସାର ଏବେ। ମୁଁ ବି ଏଇ କଥା ଯୋଗୁଁ ମୁଁ କାହାକୁ ଏଇ ରାଗ ତରଫରୁ ମୁଁ କାହାକୁ ଭୋଟ ନ ଦେଖି ମୁଁ ବି ଯାଉଛି ସାର, ତମକୁ 100 ଝୁଆର ସାର, ମୁଁ ଆଉ କାହାକୁ ଭୋଟ ଦେଇପାରେନି, ମୋ ଗାଁକୁ ମୋର ଘରକୁ ମୋର ଫ୍ୟାମିଲି ଦେଖିପାରିଲେନି, ମୁଁ ତମକୁ ଯାଦବ ଖୋଜିଲି ମୋର ଗାଁକୁ ଦେଖିପାରିଲେନି, ମୋର ଆଉ ମୋ ଗାଁ କୁଟୁମ୍ବ ବି ଦେଖିପାରିଲେନି ସାର, ମୁଁ କିପାଇଁ ଏଇଠି ବଞ୍ଚି ରହିବି ସାର, ମୁଁ ଆଉ ସେ ଯାଦବ ଖଟି ମୁଁ ପଳେଇବି ସାର, ମୋତେ ଆଉ ଦରକାର ନାହିଁ ତମର ଉଠା ସାର, ଦରକାର ନାହିଁ ସାର, ବହୁତ ଦୁଃଖ ଲାଗୁଛି ସାର, ଏ ପାଣି ପାଇ ବୋଲି ବେଶୀ ଦୁଃଖ ଲାଗିଲା ସାର, ଆନ୍ଧ୍ର ଲାଗୁଛି ସାର, ବିଶ୍ୱାସ କର ସାର, ମୁଁ ଯାଦବ ଖଟି ଯୋଉ 30-40 ହଜାର ତାର ମୁଁ ଖର୍ଚ୍ଚ କରିବି ସାର, ପାଣି ଦେବି ସାର, ମୋ ଘର ଲୋକ ପତ୍ନୀ ଗାଁ ଲୋକ କିଛି ଦେବି, ମୋତେ କହୁଛନ୍ତି ମୁଁ କ'ଣ କହିବି, ଛାଡ଼ ଜଳଦାନ ମହାପୁର ବୋଲି ମୁଁ ଦେବିନି, ତେଣୁ ମୋତେ ମୁଁ ଆପଣଙ୍କୁ ଛାଡ଼ ପ୍ଲିଜ ସାର, ମୁଁ ଆସିଛି ଆପଣ ଦେଖିବେ, ମୁଁ ତାଙ୍କ କଥା ମୁଁ ରଖି ମୁଁ ଆଜି ଏମିତି କଲି ସାର, ମୋ ଘର ଲୋକ ମୋତେ କହୁଛି ଯେ କ'ଣ ପାଇଁ ସେ ଟଙ୍କା ଖର୍ଚ୍ଚ କରୁଛୁ, ମୁଁ ବୋଲି ମୋ ଗାଁ ଲୋକ ପାଇଁ ବୋଲି ମୁଁ କହୁଥିଲି ଏମିତି ବୋଲି ମୁଁ କହିଲି ସାର, କ'ଣ କରିବି, ରାଣୀକି ଏମଏଲ୍କୁ ଆହୁରି ଆମର କଲେକ୍ଟରକୁ ବି ଦିଆହେଇଛି, କଲେକ୍ଟର ଫାଇନ୍ ବି ଆସିଛି ସାର, ରିପୋର୍ଟ ଆସିଛି ସାର, ରିପୋର୍ଟ ବି ଆସିଛି ଆମ ପାଖକୁ, ଆମେ ରିପୋର୍ଟ ଦେଇଛୁ, ରିପୋର୍ଟ ବି ଆସିଛି ରିଟର୍ନ, ହେଲେ ମଧ୍ୟ ପାଣି ଟିକେ ଦେଇପାରିଲେନି, କି ରଡ଼ ଟିକେ ଦେଇପାରିଲେ, କରେଣ୍ଟ ଟିକେ ଦେଇପାରିଲେନି, ଆମେ ବ୍ଲକ ତରଫ ବି ଜଣେଇଲୁ, ହେଲେ ବି ତାଙ୍କେ ବି କିଛି ସହଯୋଗ କରୁ ସାର। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।